ମୁଁ କର୍ଣ୍ଣେଲ ଦେବରାଜ ମଲ୍ଲିକ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଆମେ ଆଜି ମର୍ମାହତ ଆମର ଭାରତୀୟ ସେନାର ପାଞ୍ଚ ଜଣ ଯବାନଙ୍କୁ ଆମେ ପରଦିନ ଆମେ ହଜେଇଛୁ। ସେମାନଙ୍କ ଭିତରୁ ଦେବାଶିଷ ଆମର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ପାଖରେ ତାଙ୍କର ଘର, ସେ ଆମଠୁ ଦୂରେଇ ନାହାନ୍ତି। ତାଙ୍କର ଯେଉଁ ଅବଦାନ ଆମେ ଓଡ଼ିଶା ପିଲା କେବେ ଭୁଲିବା ନାହିଁ। ଏବଂ ଇଏ ଯେଉଁ ଇନ୍ସିଡେଣ୍ଟ ହେଲା ତାର ଆମେ ନିଜେ କିଛି ଦିନ ପରେ ଦେଖିବେ ତାର କ'ଣ ପ୍ରଭାବ ପଡ଼ିବ ଶତ୍ରୁ ପ୍ରତି।